ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବର୍ଷାକୁ ନେଇ ଆସିଲା ବଡ ଅପଡେଟ। 3 ଦିନ ଯାଏଁ ପ୍ରବଳ ବର୍ଷିବ। ଗୋଟିଏ ପଟେ ଦୁର୍ବଳ ହେଉଛି ବଙ୍ଗୋପସାଗରରେ ସକ୍ରିୟ ରହିଥିବା ସଦୃଶ ଲଘୁଚାପ। ତଥାପି ଆସନ୍ତା 3 ଦିନ ରାଜ୍ୟରେ ଘଡଘଡି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାର 17ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ସେହିପରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣର 25ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟାରେ ଦୁର୍ବଳ ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ସଦୃଶ ଲଘୁଚାପ। ଦୁର୍ବଳ ହେଲେ ବି ଏହାର ପ୍ରଭାବରେ ଓଡ଼ିଶାରେ ଆଗାମୀ 3 ଦିନ ଯାଏଁ ବର୍ଷା, ଘଡଘଡି ସହ ବିଜୁଳି ସହ ଝଡ଼ ପବନ ଦେଖିବାକୁ ମିଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଏହି 6ଟି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ସହ ବିଜୁଳି ଘଡଘଡି ହେବାର ସମ୍ଭାବନା ରହିଛି। ସେହିପରି ବର୍ଷା ଓ ଝଡ଼ ପବନ ପାଇଁ ଆଜି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 25ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିରୁ 19ଟି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଥାଉ କି ଆଜି 16ଟି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ପ୍ରବଳ ବର୍ଷା ସହ ବିଜୁଳି ଘଡଘଡି ହେବାର ସମ୍ଭାବନା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ତେଣୁ ଗତକାଲି ଓଡ଼ିଶା ଆସିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। କଟକକୁ ଛାଡ଼ି ଆଉ 12ଟି ଜିଲ୍ଲାରେ ମଧ୍ୟ ଆୟୁଷ୍ମାନ ଭାରତର ଶୁଭାରମ୍ଭ ଉତ୍ସବ ହେବ। କାର୍ଯ୍ୟକ୍ରମରେ ମନ୍ତ୍ରୀମାନେ ଯୋଗଦେଇ ରାଜ୍ୟରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ କରିବେ। କଟକ ବାଲିଯାତ୍ରା ପଡ଼ିଆରେ ହେବାକୁ ଥିବା ମୁଖ୍ୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ 2 ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେବି ସିଂହଦେଓ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାମିଲ ହେବେ। କେନ୍ଦ୍ରାପଡ଼ାରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ନୟାଗଡ଼ରେ ସୁରେଶ ପୂଜାରୀ, ନବରଙ୍ଗପୁରରେ ରବିନାରାୟଣ ନାୟକ, କୋରାପୁଟରେ ନିତ୍ୟାନନ୍ଦ ଗଣ୍ଡ, ଢେଙ୍କାନାଳରେ କୃଷ୍ଣଚନ୍ଦ୍ର ପାତ୍ର, ଯାଜପୁରରେ ପୃଥ୍ୱୀରାଜ ହରିଚନ୍ଦନ, ଗଞ୍ଜାମରେ ବିଭୂତିଭୂଷଣ ଜେନା, ମୟୂରଭଞ୍ଜରେ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ପୁରୀରେ ସୂର୍ଯ୍ୟବଂଶୀ ସୁରଜ, ଖୋର୍ଦ୍ଧାରେ ପ୍ରଦୀପ ବଳ ସାମନ୍ତ, କେନ୍ଦୁଝରରେ ଗଣେଶ ରାମ ସିଂ ଖୁଣ୍ଟିଆ ଓ ଜଗତସିଂହପୁରରେ ସମ୍ପତ ଚରଣ ସ୍ୱାଇଁ ଅତିଥି ଭାବେ ଯୋଗ ଦେବେ। ପ୍ରଥମ ପର୍ଯ୍ୟାୟରେ ପ୍ରତି ଗାଁର 25 ଜଣଙ୍କୁ ଆୟୁଷ୍ମାନ ଭାରତ କାର୍ଡ ପ୍ରଦାନ କରାଯିବ। ପର୍ଯ୍ୟାୟକ୍ରମେ ରାଜ୍ୟର 3.5 କୋଟି ହିତାଧିକାରୀଙ୍କୁ କାର୍ଡ ଯୋଗାଇ ଦିଆଯିବ। ଗୁରୁବାର ରାତିରେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରି ଯାପନ କରିଥିଲେ ଜେପି ନଡ୍ଡା। ଜେପି ନଡ୍ଡା ଆଜି କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଳତୀ ବ୍ଲକରେ ଖେଳ ପଡ଼ିଆ, ପଞ୍ଚାୟତରେ ମିନି ଷ୍ଟାଡିୟମ ଓ ଇଣ୍ଡୋର ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଗୋଟିଏ ପଟେ ଗତକାଲି ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ରିଜର୍ଭ ପୋଲିସ ଗ୍ରାଉଣ୍ଡଠାରେ ଚାଲିଥିବା 39ତମ ସବ୍ ଜୁନିୟର ବାଳକ ହ୍ୟାଣ୍ଡବଲ ଚାମ୍ପିୟନସିପରେ ଯୋଗ ଦେଇଥିଲେ। ତାଙ୍କ ସହ ପାଟଣା ବିଧାୟକ ଡକ୍ଟର ଫକୀର ମୋହନ ନାୟକ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଏଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖେଳାଳିଙ୍କୁ ସମ୍ବୋଧିତ କରି କହିଥିଲେ ଯେ ପ୍ରତି ବ୍ଲକରେ ଖେଳ ପଡ଼ିଆ ଓ ପଞ୍ଚାୟତରେ ମିନି ଷ୍ଟାଡିୟମ ହେବ ଓ ଗୋଟିଏ ଇଣ୍ଡୋର ଷ୍ଟାଡିୟମ ମଧ୍ୟ ହେବ। 14ଟି ଇଣ୍ଡୋର ସୁଇମିଂ ପୁଲ, ତୀରନ୍ଦାଜ ଉନ୍ନତି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହ୍ୟାଣ୍ଡବଲର ଆହୁରି ଉନ୍ନତି ସହ ଅନ୍ତର୍ଜାତୀୟ ସ୍ତରର ଖେଳାଳି ପ୍ରସ୍ତୁତ ପାଇଁ ଯାହା ଦରକାର ସରକାର ପ୍ରଦାନ କରିବେ ବୋଲି ଆହ୍ୱାନ ଦେଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳା ଓ ଶିଶୁ ବିକାଶ ବିଭାଗର ସମୀକ୍ଷା ବୈଠକ। ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗତ 9 ତାରିଖ ଦିନ ମହିଳା ଶିଶୁ ବିକାଶ ବିଭାଗ ସମ୍ମିଳନୀ କକ୍ଷରେ ମହିଳା ଓ ଶିଶୁ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଟେକ୍ ହୋମ୍ ରାସନ ଯୋଜନା ଅନ୍ତର୍ଗତ ଗତ ନଭେମ୍ବର ମାସରେ ଅନୁଷ୍ଠିତ ଟେକ୍ ହୋମ୍ ରାସନ କନକ୍ଲେଭରେ ଉପସ୍ଥାପିତ ପରାମର୍ଶ ବିଷୟରେ ଏହି ବୈଠକରେ ବିଶଦ ଆଲୋଚନା କରାଯାଇଥିଲା। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଆସାମ, ତେଲେଙ୍ଗାନା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଆଦି କାର୍ଯ୍ୟକାରୀ ହେଉଥିବା ଟେକ୍ ହୋମ୍ ରାସନ ଉତ୍ପାଦନ ମଡେଲ ଗୁଡ଼ିକ ଉପରେ ଚର୍ଚ୍ଚା କରିଥିଲେ। ସମନ୍ୱିତ ଶିଶୁ ବିକାଶ ସେବା ଅଧୀନରେ ହିତାଧିକାରୀଙ୍କୁ ବଣ୍ଟାଯାଉଥିବା ଟେକ୍ ହୋମ୍ ରାସନର ଗୁଣବତ୍ତାକୁ ଉନ୍ନତ କରିବା ପାଇଁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକର ସମୀକ୍ଷା କରିଥିଲେ। ରାଜ୍ୟର ଟେକ୍ ହୋମ୍ ରାସନ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଦକ୍ଷତା ବୃଦ୍ଧି ସହ ସ୍ୱଚ୍ଛତା ଉପରେ ଗୁରୁତ୍ୱାରୋପ କରିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ବଢିଲା ସୁନା ଦର। ଗୋଟିଏ ପଟେ ଗତ କିଛି ଦିନରେ ସୁନା ଦର କମିଥିବା ବେଳେ ପୁଣି ବଢିଲା ସୁନା ଦାମ। ଆଜି ସୁନା ଦାମ ପ୍ରାୟ 2700 ଟଙ୍କା ବୃଦ୍ଧି ପାଇଛି। ଆଜି 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 93,380 ଟଙ୍କା ରହିଛି। ଗତକାଲି ଏହା 90,440 ଟଙ୍କା ଥିଲା। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 85,600 ଟଙ୍କା ରହିଛି। ଗତକାଲି ଏହା 82,900 ଟଙ୍କା ରହିଥିଲା। ଏଥିରେ ମଧ୍ୟ 2,700 ଟଙ୍କା ବୃଦ୍ଧି ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମେ 1ରୁ ଗୋଟିଏ ରାଜ୍ୟରେ ରହିବ ମାତ୍ର ଗୋଟିଏ ଆର୍ଆରବି। ଏଥିରେ ଦେଶର ବ୍ୟାଙ୍କ ସଂଖ୍ୟା କମିଯିବ। 11ଟି ରାଜ୍ୟରେ 15ଟି ବ୍ୟାଙ୍କର ମର୍ଜ ହେବ। ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ର ସରକାର 1 ମେରୁ ଗୋଟିଏ ରାଜ୍ୟ ଗୋଟିଏ କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କ ନୀତି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁସାରେ ପ୍ରତି ରାଜ୍ୟରେ
गोटे ग्राम्य बैंक रहिब अर्थात बहु संख्यार ग्राम्य बैंक विलय हेबाकु जाउछि। 1 मे रु सबु राज्य रे गोटे क्षेत्रीय ग्रामीण बैंक रहिब। एही आदेश को कार्यकारी करिबा लागि अर्थ मंत्रालय 11 टी राज्य रे 15 टी आरआरबी विलय संपर्कित अधिसूचना जारी करिसंती। अर्थ मंत्रालय को आदेश अनुसार एही सबु बैंक मानकर मर्ज हेबो। क्षेत्रीय ग्राम्य बैंक मानक विलयर यह चतुर्थ पर्याय हेबो। यह शेष हेले देश रे मोट आरआरबी संख्या 43 रु ह्रास पाई 28 होई जिवो बोली खबर मिलिछि। परवर्ती खबर बजार को आसीबो ओम फेड चॉकलेट। आगामी दिन रे ओम फेड चॉकलेट बिक्री करिबो। एनै ओडिशा राज्य समबाय दुग्ध उत्पादक महासंघ लिमिटेड ओम फेड रो परिचालन निर्देशक विजय अमृत कुलांगे बुधवार गणमाध्यम को सूचना दैछंती। श्री कुलांगे कहिछंती ओम फेड रो चॉकलेट डिजाइन नेशनल डायरी डेवलपमेंट बोर्ड पक्षरु कर जायछि। एनै एक सविशेष प्रकल्प रिपोर्ट प्रस्तुत कर जायछि। आवश्यक पुंजी निवेश पई एहाकु खूब शीघ्र ओडिशा सरकार को प्रदान करा जिवो। उत्पाद रे विविधता आनिबा और क्षीर जातीय उत्पाद रे मूल्य संयुक्त करिबा लक्ष्य रे एही प्रकल्पर परिकल्पना कर जायछि बोली से कहिछंती। एहा सहित ओम फेड खूब शीघ्र पानी बोतल मध्य बाजार रे बिक्री करिबाकु योजना करिछि। आगामी किछि मास रे ओडिशा बाजार रे ओम फेड पानी बोतल बिक्री आरंभ करिबो बोली खबर मिलिछि। परवर्ती खबर भारतीय नौसेना पई फ्रांस रु 26 टी राफेल सामुद्रिक युद्ध विमान क्रय करिबा पई कैबिनेट कमिटी मेगा डील को मंजूरी दैछि। एही चुक्तिर मूल्य प्राय 63,000 कोटी टंका। एही चुक्तिनामा को चूड़ांत करा जिवो एवं खूब शीघ्र स्वाक्षरित करा जिवो। एही चुक्तिनामा अनुसार नौसेना 22 टी सिंगल सीट एवं 4 टी डबल सीट राफेल सामुद्रिक विमान पाइबो, जहाको विमान बाहक आईएनएस विक्रांत रे नियोजित करा जिवो। एही निष्पत्ति पर प्रतिरक्षा मंत्रालय एबे फ्रांस सरकारक सहित चुक्ति प्रक्रिया शेष करिबो बोली प्रतिरक्षा मंत्री सूचना दैछंती बोली खबर मिलिछि। परवर्ती खबर नेबरा उपमुख्यमंत्री प्रभाती परिडा महिला और शिशु विकास विभागर गुरुत्वपूर्ण योजना यथा सक्षम अंगनवाड़ी मिशन वात्सल्यर कार्यकारितार उपरे समीक्षा करिथिले। सक्षम अंगनवाड़ी कार्यक्रम माध्यम रे आसंता 3 वर्ष मध्य राज्यर समस्त अंगनवाड़ी केन्द्र को सक्षम अंगनवाड़ी रे परिणत करबा निमंते रोड मैप प्रस्तुत करबा पई उपमुख्यमंत्री प्रभाती परिडा निर्देश दैछंती। आहुरी पुणी चलित वर्ष पोष्य संतान ग्रहण रे ओडिशा गत समस्त वर्षर रेकर्ड भांगी राज्य रे सर्वाधिक संख्यार पोष्य संतान ग्रहण होई पारिछि। ए कथा जानि से खुशी व्यक्त करबा सह मिशन वात्सल्य अधीन रे थिबा शिशु सुरक्षा सेवा यथा चाइल्ड हेल्पलाइन नंबर 1098 और अन्य सेवा गुड़िक संबंध में अधिक जनसचेतनता सृष्टि करबा पई से निर्देश दैछंती बोली खबर मिलिछि। परवर्ती खबर राज्य सरकार आईएएस स्तर रे अदल बदल करिसंती। ए नै साधारण प्रशासन विभाग पक्षरु विज्ञप्ति प्रकाश पाइछि। विज्ञप्ति अनुसार धर्म हासदा जंगल परिवेश विभागर युग्म सचिव भाबे नियुक्त होइछंती। रीना महापात्र मत्स्य और प्राणी संपद विभागर युग्म सचिव नियुक्त होइछंती। लिली कुमारी लुलु राजस्व विभागर युग्म सचिव होइछबा बेले आराधना दासंकु गृह विभागर युग्म सचिव भाबे नियुक्ति मिलिछि। श्रीकांत तराई बीएससी सभापति बजाय रखिछंती बोली खबर मिलिछि। परवर्ती खबर केंद्र सरकार निजर लक्ष लक्ष कर्मचारी एवं पेंशन भोगी को एक बड़ आश्वस्ति दैछंती। सप्तम अर्थ कमिशन अधीन रे महंगा भत्ता रे 2% वृद्धि को अनुमोदन करा जायछि, जहां सरकारी कर्मचारी एवं पेंशन भोगी मासिक आय वृद्धि करिवो। एहा द्वारा प्राय 48.66 लाख कर्मचारी एवं 66.55 लाख पेंशन भोगी उपकृत हेबे। सरकार डीए को वर्तमान 53% रु 55% को वृद्धि करिसंती। एहार अर्थ हेउछि जे सरकारी कर्मचारी माने एबे सेमानंक मूल दरमार 55% महंगा भत्ता भाबरे पाइबे। महंगा भत्ता वृद्धि सरकारी खर्च को मध्य वृद्धि करिवो। जदि जने कर्मचारी बेसिक दरमा 20,000 टंका हुए तेबे पूर्वरु तांकु 53% डीए अर्थात 10,600 टंका मिलुथिला। एबे डीए 55% को वृद्धि पाइछि, जहार अर्थ हेउछि एबे तांकु 11,000 टंका मिलिबो बोली खबर मिलिछि। परवर्ती खबर जाजपुर चंडीखोल ठारे क्रूड ऑयल स्टोरेज फैसिलिटी पई ओडिशा सरकार एवं इंडियन स्ट्रेटेजिक पेट्रोलियम रिजर्व लिमिटेड मध्य 8,743 कोटी टंकार बुझामणा पत्र स्वाक्षरित होइछि। केंद्र मंत्री धर्मेंद्र प्रधान एही विभागर मंत्री थिबा समय 7 डिसेंबर 2018 मसिया चंडीखोल ठारे 4 नियुत मेट्रिक टन क्षमता विशिष्ट स्ट्रेटेजिक पेट्रोलियम रिजर्व निर्माण प्रसंग रे तत्कालीन मुख्यमंत्री को पत्र लिखि तुरंत कार्यकारी करिबारे राज्य सरकार सहयोग करबाको हस्तक्षेप लोडिथिले। एही प्रकल्प पई मुख्यमंत्री को 6टी प्रसंग रे सहयोग पई अनुरोध करिथिले केंद्र मंत्री। प्रकल्प को एडको द्वारा सिंगल विंडो अनुमति प्रदान, प्रकल्प पई आवश्यक सरकारी मालिकाना रे थिबा 600 एकर भूमि तुरंत प्रदान करबा पई, बिजुली और पानी रो व्यवहार पई अनुमति, राज्य खनि और भूतत्व निर्देशालय रो अनुमति, प्रस्तावित अंचल रे पत्थर खनन काम को बंद करबा, पर्यावरण और प्रदूषण बोर्ड रो अनुमति समेत अन्य प्रसंग रे राज्य सरकार को अनुमति लोडिथिले बोली खबर मिलिछि। परवर्ती खबर में खूब शीघ्र राजधानी भुवनेश्वर 10,000 आसन विशिष्ट मेगा कन्वेंशन सेंटर मिलिबो। ओडिशा सेतु निर्माण निगम एहाकु ईसीओआर मुख्यालय निकट रे निर्माण करिबो। भुवनेश्वर शहर को विश्व व्यवसाय एवं पर्यटन एक केंद्र भाव में प्रतिष्ठा करबा
ପାଇଁ ଓଡ଼ିଶା ସରକାରଙ୍କ ପ୍ରୟାସର ଅଂଶ ଭାବରେ 10,000 ଲୋକଙ୍କ ବସିବା କ୍ଷମତା ବିଶିଷ୍ଟ ଏହାର ସର୍ବବୃହତ କନଭେନସନ ସେଣ୍ଟର ନିର୍ମାଣ ଆରମ୍ଭ କରିବାକୁ ଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଧବାର ପ୍ରାୟ 12,000 ଖାଲି ପୋଲିସ ପଦବୀ ପୂରଣ ପାଇଁ ଏକ ଯୋଜନା ଉନ୍ମୋଚନ କରିଛନ୍ତି। ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ତାଙ୍କର ସାକ୍ଷାତ ପରେ ଏହି ଘୋଷଣା କରାଯାଇଛି। ଖାଲି ପଦବୀକୁ ପୂରଣ କରିବା ସହିତ ମୁଖ୍ୟମନ୍ତ୍ରୀ ମାଝୀ ଟ୍ରାଫିକ ପରିଚାଳନା ଏବଂ ସାଇବର ଅପରାଧ ଭଳି ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ। ରାଜ୍ୟ ସରକାର ସମୟୋଚିତ ନିଯୁକ୍ତି ଉପରେ ଧ୍ୟାନ ଦେଇ ଏହି ସମସ୍ୟା ଗୁଡିକର ସମାଧାନ ପାଇଁ ଏକ ସମନ୍ୱିତ ପ୍ରୟାସ କରୁଛନ୍ତି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଥିଲେ ଯେ ମାଓ ଆନ୍ଦୋଳନର ସମସ୍ୟା ଯଥେଷ୍ଟ ହ୍ରାସ ପାଇଛି। ବର୍ତ୍ତମାନ କେବଳ 10ଟି ଜିଲ୍ଲାକୁ ପ୍ରଭାବିତ କରୁଛି। ପ୍ରାୟ 12,000 ଖାଲି ପଦବୀ ପୂରଣ କରିବାକୁ ଯାଉଛୁ। ଖାଲି ପଦବୀ ଗୁଡିକ ମଧ୍ୟରେ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ, ଓଡ଼ିଶା ଶିଳ୍ପ ସୁରକ୍ଷା ବାହିନୀ, ଟ୍ରାଫିକ ପୋଲିସ, ହୋମ ଗାର୍ଡ, ପ୍ରସିକ୍ୟୁସନ କ୍ୟାଡର, ଫରେନ୍ସିକ ଏବଂ ଅନ୍ୟାନ୍ୟ ପଦବୀ ଅନ୍ତର୍ଭୁକ୍ତ ଅଛି ବୋଲି ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ କହିଛନ୍ତି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡିଓଟି ଭଲ ଲାଗିଛି ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।